ଏହି ଦୁନିଆରେ ସମସ୍ତଙ୍କ ଜୀବନରେ ଦୁଃଖ ଏବଂ ଅସୁବିଧା ଆସିବ, କିନ୍ତୁ ପରିବର୍ତ୍ତନଶୀଳ ସମୟ ଦେଖୁଥିବା ବ୍ୟକ୍ତି ସମୟ ସହିତ ନିଜକୁ ପରିବର୍ତ୍ତନ କରନ୍ତି। କେବଳ ସେହି ବ୍ୟକ୍ତି ସଫଳତା ହାସଲ କରିପାରିବ। ଯଦି ଆମେ ସମସ୍ତେ ଆମର ଅନୁଭୂତିରେ ଶିଖିବା ଏବଂ ଆମର ନିଜ ଜୀବନଶୈଳୀ ତିଆରି କରିବା, ତେବେ ଆମ ଜୀବନ ଅତି ସହଜ ହୋଇଯିବ। ଜୀବନରେ ଏପରି ଏକ ସମୟ ଆସେ ଯେତେବେଳେ ଜଣେ ହୃଦୟଙ୍ଗମ କରେ ଯେ ଅନ୍ୟ ମଣିଷର ସେବା କରିବା ଲକ୍ଷ୍ୟ ଜପ ଏବଂ ଅନୁତାପ ସହିତ ସମାନ। ଯେପରି ଆମ୍ବ ଗଛର ଫଳ କେବଳ ଗ୍ରୀଷ୍ମ ଋତୁରେ ଆସେ, ସେହିପରି ଭଲ କାର୍ଯ୍ୟର ଫଳ ମଧ୍ୟ ଠିକ୍ ସମୟରେ ଏବଂ ସ୍ଥାନରେ ଆସେ। ସଂସାରରେ ତୁମର ନିଜର ବୋଲି କେହି ନାହିଁ। ସବୁ ସ୍ୱାର୍ଥ ପାଇଁ ତୁମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେପର୍ଯ୍ୟନ୍ତ ମଣିଷକୁ ଏ ବିଷୟରେ ଜ୍ଞାତ ନ ହୁଏ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ପ୍ରେମ ଓ ବିଶ୍ୱାସ ଉତ୍ପନ୍ନ ହେବ ନାହିଁ। ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ନିଜକୁ ସାହାଯ୍ୟ କରିପାରିବେ। ଆପଣ ଆପଣଙ୍କର ନିଜର ସର୍ବୋତ୍ତମ ବନ୍ଧୁ ଏବଂ ଆପଣଙ୍କର ସବୁଠାରୁ ଖରାପ ଶତ୍ରୁ। ସୁଖ ଅମୂଲ୍ୟ, କିନ୍ତୁ ଯିଏ ଦୁଃଖର ମୂଲ୍ୟ ବୁଝିପାରିଛି, ପ୍ରକୃତରେ ତାର ଜୀବନ ଅମୂଲ୍ୟ ଅଟେ। ଭଗବାନ ପ୍ରତ୍ୟେକ ମଣିଷକୁ ସମାନ କରିଛନ୍ତି। ପାର୍ଥକ୍ୟ କେବଳ ଆମର ମସ୍ତିଷ୍କ ଭିତରେ ଅଛି। ତୁମ ପାଖରେ ଯାହା ଅଛି ତାହା ଅଧିକ ବଢ଼େଇ ଚଢ଼ି କରି କୁହ ନାହିଁ କିମ୍ବା ଅନ୍ୟମାନଙ୍କ ପ୍ରତି ଈର୍ଷା କର ନାହିଁ। ଯେ ଅନ୍ୟମାନଙ୍କ ପ୍ରତି ଈର୍ଷା କରେ ସେ କେବେ ବି ମାନସିକ ଶାନ୍ତି ପାଏ ନାହିଁ। ମଣିଷର ଆବଶ୍ୟକତା ପୂରଣ ହୋଇପାରିବ, କିନ୍ତୁ ଇଚ୍ଛା କେବେ ହେଲେ ଶେଷ ହୁଏ ନାହିଁ। ଯଦି ଆମେ ଏକ ଶୁଦ୍ଧ ମନ ସହିତ ଚିନ୍ତା କିମ୍ବା କାର୍ଯ୍ୟ କରୁ, ସୁଖ ଆମକୁ ଛାଇ ପରି ଅନୁସରଣ କରେ, ଯାହା ଆମକୁ କେବେ ଛାଡ଼ି ନଥାଏ। ତୁମେ ଶିକ୍ଷା ନେଉଛ, ଏହା ଏକ ଭଲ କଥା, କିନ୍ତୁ ଆପଣ ଅଶ୍ଳୀଳତା ମଧ୍ୟ ଦେଖନ୍ତି, ଏହା ଅତ୍ୟନ୍ତ ଖରାପ ଜିନିଷ। ବର୍ତ୍ତମାନ ତୁମର ସମସ୍ତ ଜ୍ଞାନ ବୃଥା। ଶିକ୍ଷା କେବଳ ବୁଦ୍ଧି ବଢ଼ାଇବା ନୁହେଁ, ଶିକ୍ଷା ଆମକୁ ଅନ୍ୟମାନଙ୍କ ସାମ୍ନାରେ କିପରି ପ୍ରକାଶ କରିବାକୁ ହୁଏ ତାହା ମଧ୍ୟ ଶିକ୍ଷା ଦିଏ। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା ଜିନିଷଗୁଡ଼ିକ ସହିତ ସହମତ ହୁଅନ୍ତି, ତେବେ ଯଥାସମ୍ଭବ ଏହାକୁ ସେୟାର କରନ୍ତୁ ଏବଂ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏହି ଦୁନିଆରେ କିଛି ହାସଲ କରିବା ଅସମ୍ଭବ ନୁହେଁ। କେବଳ ସକାରାତ୍ମକ ଚିନ୍ତାଧାରା ସହିତ ତୁମର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଭେଟିବି। ତୁମ ଜୀବନକୁ ସକାରାତ୍ମକ ଶକ୍ତିରେ ପୂର୍ଣ୍ଣ କର ଏବଂ ତୁମକୁ ଏକ ସଠିକ୍ ଦିଗ ଦେଖାନ୍ତୁ।